ରାଜ୍ୟରେ ଅସୁରକ୍ଷିତ ଗୋ ସମ୍ପଦ, ଗୋ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ରାଜ୍ୟରେ ବଢ଼ି ଚାଲିଛି ଗୋ ମାଫିଆଙ୍କ ରାଜ। ପୂର୍ବରୁ ବିଭିନ୍ନ ସ୍ଥାନରେ ଗୋରୁ ଗାଡ଼ି ଜବତ ହେଉଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଛି ଗୋମାଂସ। ପୁରୀ, ପିପିଲି ଓ ନିମାପଡ଼ାରୁ ଗୋରୁମାଂସ ଚାଲାଣ ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଏହାକୁ ଜବତ କରିଛି ଗୋ ସୁରକ୍ଷା ବାହିନୀ। ଗୋ ମାଫିଆଙ୍କ ଯୋଜନାକୁ ପଣ୍ଡ କରିଛନ୍ତି ଗୋଭକ୍ତ। ପେଟି ପେଟି ଗୋମାଂସ ଚାଲାଣ ଖବର ମିଳିବା ପରେ ରାତି ସାରା ଷ୍ଟେସନରେ ଜଗି ରହିଥିଲେ। ଭୋର ପାଞ୍ଚଟା ସମୟରେ 33 କ୍ୱିଣ୍ଟାଲ ଗୋମାଂସ ଜବତ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ସଂଘ। ଆମେ ଯେତେବେଳେ ପହଞ୍ଚିଲୁ ଏଠି ଭୋର 4:30, 4:30 ହେବ ପହଞ୍ଚିଲୁ। ଆଉ ଦୁଇଟା ଗାଡ଼ି ଥିଲା, ଯେଉଁ ଦୁଇଟା ଗାଡ଼ିକି ସିଏ ଲୋଡ଼ ଅନଲୋଡ଼ କରିବା କଥା, ସିଏ ଯେଉଁ ପୋଷ୍ଟାଲର ଗାଡ଼ି ଥିଲା, ରେଲୱେ ପୋଷ୍ଟାଲର ପାର୍ସଲ ଗାଡ଼ି, ତା ପଛେ ପଛେ ପଳେଇଲା, ଆମେ ଜାଣିପାରିଲୁନି। ଆଉ ଏଇ ଗାଡ଼ିରେ ଯେଉଁ ଲୋଡ଼ କଲା ଅନଲୋଡ଼ କଲା, ସେ ଅନଲୋଡ଼ କରିବାରୁ ଆମେ ହଠାତ୍ ସିଜ୍ କଲୁ, ଖାଲି ରକ୍ତ ବୋହୁଥାଏ। ଆମେ ସିଜ୍ କଲାରୁ 16 ପ୍ୟାକେଟ, ଯେଉଁଥିରେ ଗୋଟେ ଗୋଟେ ପ୍ୟାକେଟରେ 2 କ୍ୱିଣ୍ଟାଲ 2.5 କ୍ୱିଣ୍ଟାଲର ଗୋମାତାଙ୍କ ମାଂସ ଅଛି। ସେ ସିକନ୍ଦରାବାଦ ଯାଉଥିଲା, ନିଆଳି, କଟକ ଜିଲ୍ଲା ନିଆଳିରୁ ସିକନ୍ଦରାବାଦ ଯାଉଥିଲା। ତାଙ୍କର ଟିମ୍ ଥାଆନ୍ତି ସବୁବେଳେ, ଦେଖନ୍ତୁ ଟିମ୍ ମାନେ ୱିଦାଉଟ୍ ଟିମ୍ ୱାର୍କରେ ଏଇ କାମ କେବେ ହେବନି। ଏଥିରେ RPF ଆମର ଯେଉଁ ରେଲୱେ ପୋଲିସ ଯେଉଁମାନେ ଅଛନ୍ତି ତାଙ୍କର ସମ୍ପୃକ୍ତ ଅଛି, ଆମର ଯେଉଁ ପାର୍ସଲ ଡିପାର୍ଟମେଣ୍ଟ ଅଛି ସେମାନେ ବି ସମ୍ପୃକ୍ତ ଅଛନ୍ତି, ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେମିତି ଏୟାରପୋର୍ଟରେ ଆପଣ ସ୍କାନ୍ କରି ଛାଡ଼ୁଛନ୍ତି, ତୁମେ କ'ଣ ଗୋ ମାଂସ ଆସୁଛି କ'ଣ ତୁମେ ଜାଣିପାରୁନ, ଏଇଟା ମାଂସ କି କ'ଣ ତୁମେ ଚେକ୍ କରୁନ, ୱିଦାଉଟ୍ ଚେକିଂରେ ତୁମେ ପ୍ୟାକିଂ କରିକି ରେଲୱେ ଡବା ଭିତରେ ବସେଇ ଦେବ, ତୁମେ ଜାଣିନ। ସମସ୍ତେ ଇନଭଲ୍ଭ ଅଛନ୍ତି ଆଉ ସମସ୍ତେ ପଇସା ହିଁ ପାଉଛନ୍ତି। କାର୍ବାଇ ହେଉ, ଏମାନଙ୍କୁ ଟୋଟାଲି ଉପରେ କାର୍ବାଇ ହେଉ, ସମସ୍ତଙ୍କର ବାହାରିବ। ଓଡ଼ିଶାରୁ ପେଟି ପେଟି ମାଂସ ଚାଲାଣ ହେଉଥିବା ବେଳେ ଦଲାଲକୁ ଠାବ କରିବାରେ ବିଫଳ ପୋଲିସ। ଦଲାଲକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ସରକାର, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଗୋମାଂସ ଚାଲାଣ ନେଇ ତଦନ୍ତ ଚାଲିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି SRP ବିରଞ୍ଚି ନାରାୟଣ ଦେଉରୀ। ତା ବିଷୟରେ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 138/2023 ଅଣ୍ଡର ସେକ୍ସନ୍ ହେଇଛି 7 କାଉ ସ୍ଲାଟର ଆକ୍ଟ ଆଉ 429 IPC ଆକ୍ଟରେ ଆଉ 120B IPCରେ କେସ୍ ହେଇଛି। ବର୍ତ୍ତମାନ ସେ ଡ୍ରାଇଭର ଯେଉଁ ଅଛି ଗାଡ଼ିର, ସେ ରିଟର୍ନ ହେଇଛି ଏବଂ ତା ଭିତରେ କିଏ କିଏ ସେଥିରେ ଇନଭଲ୍ଭ ଥିଲେ, କିଏ କିଏ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ, କେଉଁଠି ହେଉଥିଲା, ସେ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ହଁ, ସେ ତ କହୁଛି, ତଥାପି ଆମେ ତ ଆମର ନିୟମ ହିସାବରେ ଇନଭେଷ୍ଟିଗେସନ୍ ଯେଉଁଟା ଆମର କହୁଛି, ଆମେ ତାକୁ ତଦନ୍ତ କଲା ପରେ ତା ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ବର୍ତ୍ତମାନ ସେ କେସ୍ ତଦନ୍ତ ଚାଲୁଛି ଆଉ ଯିଏ ବି ଏଇ କେସ୍ରେ ଇନଭଲ୍ଭ ଥିବ ତାକୁ ଏଇ କେସ୍ରେ ଆରେଷ୍ଟ କରାହେବ। ଏଇଟା ନିହାତି ଭାବେ ରାଜ୍ୟର ନୁହେଁ, ଅଲଗା ରାଜ୍ୟରେ ତ ଅଲରେଡ଼ି ବ୍ୟାନ୍ ହୋଇଗଲାଣି। ୟୁପି ଦେଖିବେ, ୟୁପିରେ ତ ଯେମିତି ପୁରା ଟୋଟାଲି ଯିଏ ଗୋ ହତ୍ୟା କଲା ମାନେ ତାକୁ 7 ବର୍ଷ ଜେଲ୍ ନା କ'ଣ ଏମିତି ହେଇଛି। ତ ଓଡ଼ିଶାରେ ନିହାତି ଲାଗୁ ହେବା ଦରକାର, ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଗୋ ସେବା ପରିଷଦ ତା ପାଇଁ ଦୈନିକ କାର୍ଯ୍ୟ କରିବ। ଗୋ ମାଫିଆଙ୍କ ସହ କାହାର ରହିଛି ଲିଙ୍କ? ଟ୍ରେନ୍ରେ ଏଭଳି ଗୋମାଂସ ଚାଲାଣ ପାଇଁ କିଏ ଦେଉଛି ସାହସ? ଗୋ ଚାଲାଣ ରୋକିବା ଦିଗରେ କେବେ ଆକ୍ସନ ନେବ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।